ଏପିସି କବ୍ଜାରେ କି ଗ୍ରାମ୍ୟ ଉନ୍ନୟନ ବିଭାଗ? ଗ୍ରାମ୍ୟ ଉନ୍ନୟନ ବିଭାଗରେ ଲହଡ଼ି ଭାଙ୍ଗୁଛି କି ଦୁର୍ନୀତି? ଆଉ ପିସି ପୋଖରୀରେ ପହଁରୁଛନ୍ତି କି ବିଭାଗର ଯାଇ? ଏ ଦୃଶ୍ୟ ତାହା ହିଁ ବୟାନ କରୁଛି। ଦେଖନ୍ତୁ ଏଇ ଭିଜୁଆଲକୁ, କେମିତି ଏ କାମ ହୋଇଛି ଯେ ହାତ ମାରିଲେ ଖାଲି ବାଲି ହିଁ ବାଲି। ଧର୍ମକୁ ଆଖିଠାର ପାଇଁ ଉପରେ ଛିଞ୍ଚା ଚାଲିଛି ସିମେଣ୍ଟ, ଆଉ ସିମେଣ୍ଟକୁ ଆଡ଼େଇ ଦେଲେ କେବଳ ଦେଖିବାକୁ ମିଳୁଛି ଖାଲି ବାଲି। ଗ୍ରାମ ଉନ୍ନୟନ ବିଭାଗରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି। ପ୍ରତ୍ୟେକ ଜାଗାରୁ ଅଭିଯୋଗ ଆସୁଥିଲେ ମଧ୍ୟ ନା ଚେତୁଛି ପ୍ରଶାସନ, ନା ଏଥିପ୍ରତି ଦାୟିତ୍ୱ ନେଉଛି ବିଭାଗୀୟ ଅଧିକାରୀମାନେ। କିନ୍ତୁ ଖୁଲମ ଖୁଲା ଠିକାଦାର ଯନ୍ତ୍ରୀଙ୍କ ସହ ମିଳିଭଗତରେ ଲକ୍ଷ ଲକ୍ଷ ଟଙ୍କା ଚୋରର ଅଭିଯୋଗ ଆସୁଛି। ଆମେ ଏବେ ଦେଖାଇବୁ ଚିତ୍ର, ଯେଉଁ ଚିତ୍ର ଦେଖିଲେ ଆପଣ ବି ଅନୁମାନ କରିପାରିବେ କିଭଳି ଚାଲିଛି ଦୁର୍ନୀତି। ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିଭାଗରେ କେମିତି ଚାଲିଛି ବିକାଶ ତାହା ଏହି ଭିଜୁଆଲ ହିଁ ସ୍ପଷ୍ଟ କରୁଛି। ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରିର ଘଟକୁଳି ଚାଇଗିଣିଆ ରାସ୍ତାର ଘଟକୁଳି ଠାରୁ ଖରାଖାଇ ପର୍ଯ୍ୟନ୍ତ ରାସ୍ତା ପାଇଁ ବରାଦ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ଏହି ଟଙ୍କାକୁ ଚଳୁ କରିବା ପାଇଁ କେମିତି ମସୁଧା ହୋଇଛି ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଆଉ ଏନେଇ ପ୍ରଶ୍ନ ପଚାରିଲେ କାମ କରୁଥିବା ମିସ୍ତ୍ରୀମାନେ କ'ଣ କହୁଛନ୍ତି ଶୁଣନ୍ତୁ। କାମ ଜମା ଠିକ୍ସେ ହେଉନି, ନିମ୍ନମାନର ପୁରା ହେଇଛି। ଯେଉଁ ଗାର୍ଡ ୱାଲ୍ କରାହେଇଛି ତା ଅର୍ଥ ବୋଧେ ଏମାନେ ବୁଝିନାହାନ୍ତି। ଯେଉଁ ବନ୍ଧଟାକୁ ସୁରକ୍ଷା ଦେବା କଥା ସେ ଗାର୍ଡ ୱାଲ୍ ଏଭଳି ହେଇଛି, କେବଳ ମେଣ୍ଟାର ଆଉ ମାଟିଆ ବାଲି ସାଙ୍ଗରେ ମିଶାଇ କରିଦିଆ ହେଇଛି। ଲୋକ ଦେଖାଣିବା ପାଇଁ କେବଳ ଉପରେ ଲୋକମାନେ ଟିକେ ଟିକେ ସିମେଣ୍ଟ ହାତରେ ବୋଳି ଦେଉଛନ୍ତି। ତେଣୁ ସେ ଗାର୍ଡ ୱାଲ୍ର ଶବ୍ଦଟା ଯେ ସେଇଟା ୱାଲ୍ଟା ଗାର୍ଡ କେବେ ଦେଇପାରିବନି, ବନ୍ଧକୁ ରାସ୍ତାକୁ ସେଇଟା ଗାର୍ଡ କରିପାରିବନି। ପୁରୀ ଜିଲ୍ଲାରେ ଚାଲିଛି ଜେଇ ସରକାର, ଠିକାଦାରଙ୍କୁ ପୋଷିବା ପାଇଁ ସତେ ଯେମିତି ଜେଇମାନେ ନେଇଛନ୍ତି ସଂକଳ୍ପ, ସାରା ଜିଲ୍ଲାରେ ଏମିତି ସ୍ଥିତି। ଆଉ ବ୍ରହ୍ମଗିରିର ଏହି ଦୃଶ୍ୟ ଭାତ ହାଣ୍ଡିରୁ ଗୋଟିଏ ଭାତ, ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଛି କାମ, ହେଲେ ଟଙ୍କା ଯାଉଛି ଠିକାଦାରଙ୍କ ପକେଟକୁ। ରାସ୍ତାର ସୁରକ୍ଷା ଦୃଷ୍ଟିରୁ ଉଭୟ ପାର୍ଶ୍ୱରେ ଗାର୍ଡ ୱାଲ୍ କାର୍ଯ୍ୟ ଚାଲିଛି, କିନ୍ତୁ ନିମ୍ନମାନର ଭାବରେ। ବାଲି, ବୋଲ୍ଡର ଓ କ୍ରସର ଗୁଣ୍ଡ ପକାଇ ଗାର୍ଡ ୱାଲ୍ ଢଳେଇ କାର୍ଯ୍ୟ ଶେଷ କରିଦେଉଛି ଠିକା ସଂସ୍ଥା। ଦେଖନ୍ତୁ ଆମ କ୍ୟାମେରାରେ କଏଦ ହୋଇଥିବା ଏକ୍ସକ୍ଲୁସିଭ ଭିଜୁଆଲ ଉପରେ। ମିକ୍ସଚର ମେସିନ୍ରେ ବୋଲ୍ଡର ଓ ବାଲି ଫେଣ୍ଟି ସାରିବା ପରେ ଗାର୍ଡ ୱାଲ୍ ଭିତରକୁ ଢାଳି ଦେଉଛନ୍ତି କାର୍ଯ୍ୟ କରୁଥିବା ମିସ୍ତ୍ରୀ। ପରେ ପରେ ସିମେଣ୍ଟ ଛିଞ୍ଚି କାର୍ଯ୍ୟ ଶେଷ କରିଦେଉଛି ଠିକା ସଂସ୍ଥା, ଯାହାଫଳରେ ଗାର୍ଡ ୱାଲ୍ରେ ହାତ ମାରିଲେ ଝଡ଼ି ପଡ଼ୁଛି ସବୁ ବାଲି। ବଡ଼ ଦୁଃଖର କଥା, ବ୍ରହ୍ମଗିରି ଅଞ୍ଚଳରେ ଏତେ ସମସ୍ୟା ଥିଲେ ମଧ୍ୟ ଏଥିପ୍ରତି କେଉଁ ସରକାର ଦୃଷ୍ଟି ଦେଉନାହାନ୍ତି କି ଇନକ୍ୱାରି କରୁନାହାନ୍ତି, କିଏ କେଉଁଠି କାମ କଲା ମଧ୍ୟ କିଛି ଦେଖୁନାହାନ୍ତି। ଆଜ୍ଞା, ମୁଁ ଗୋଟେ ଆଉ ଗୋଟେ କଥା କହିଦେଉଛି ଯେ ରାତିରେ ଆଜ୍ଞା ବ୍ରହ୍ମଗିରିରେ ପିଚୁ ପଡ଼ୁଛି, ଯେଉଁଟା ବଡ଼ ଦୁଃଖର କଥା। ଆଜ୍ଞା, ବ୍ରହ୍ମଗିରି ଅଞ୍ଚଳରେ ଆମେ ବସବାସ କରୁଛେ, ରାତିରେ ଆଜ୍ଞା ପିଚୁ ପଡ଼ୁଛି। ଆଜ୍ଞା, ସେ ଆମେ ଦାବି କରୁଛୁ ଯେ ଏଇଟା ଉଚ୍ଚ ତଦନ୍ତ କରାଯାଉ, ଯେ ଯେଉଁ 35 ଲକ୍ଷ 30 ଲକ୍ଷ ଟଙ୍କାର କାମ ଆସିଛି ସଠିକ୍ ଭାବରେ କାମ ହେଉଛି ନା ନାହିଁ ଆମେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ ଆମ ମାଧ୍ୟମ ତରଫରୁ, ବ୍ରହ୍ମଗିରି ତରଫରୁ। ଜେଇ ଆଉ କଣ୍ଟ୍ରାକ୍ଟରଙ୍କର ମଧୁଚନ୍ଦ୍ରିକା ଚାଲିଛି ଏବଂ ସ୍ଥାନୀୟ କିଛି ପ୍ରତିନିଧିମାନେ ତାଙ୍କ ସାଙ୍ଗରେ ମିଳିଗୁଲି ହୋଇକି ଅଛନ୍ତି। କାମ ଅତି ନିମ୍ନମାନର ହେଉଛି, ସେଥିରେ କେବଳ ମେଟାଲ ବାଲି ଆଉ କ୍ରସର ଗୁଣ୍ଡ ଗୁଡ଼େଇକିରି ଆକ୍ଚୁଆଲି ସିମେଣ୍ଟ ଛିଞ୍ଚିକିରି ହିଁ କାମ କରୁଛନ୍ତି, ଯେଉଁଟା କାମ ଅତି ନିମ୍ନମାନର, ଭବିଷ୍ୟତରେ ତା'ର ସ୍ଥାୟିତ୍ୱ କିଛି ନାହିଁ। ତେଣୁ ଏତେ ଟଙ୍କା ଖର୍ଚ୍ଚ କରି ଗଭର୍ଣ୍ଣମେଣ୍ଟ ଯେଉଁ ବନ୍ଧ ତିଆରି କରୁଛନ୍ତି ବା ଯେଉଁ ଗାର୍ଡ ୱାଲ୍ ତିଆରି କରୁଛନ୍ତି ତା'ର ସ୍ଥାୟିତ୍ୱ କିଛି ନାହିଁ, ଯେ ତେଣୁ ଜନସାଧାରଣ ଆଗାମୀ ଦିନରେ ଅସୁବିଧାରେ ପଡ଼ିବେ। ତେଣୁ ମୁଁ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ପ୍ରଶାସନଙ୍କ ମାଧ୍ୟମକୁ, ଏଇଭଳି ନିମ୍ନମାନର କାମକୁ ତଦାରଖ କରାଯାଇ କିପରି ଭାବରେ ଭଲ ଭାବରେ କାମ ହୋଇପାରିବ ତା'ର ମୁଁ କଲେକ୍ଟରଙ୍କୁ ଗଣମାଧ୍ୟମରେ ଜଣାଉଛି। ରାଜ୍ୟ ସାରା ସବୁଠି ଚାଲିଛି ଦୁର୍ନୀତି, ଆଉ ସବୁଠୁ ଆସୁଛି ନିମ୍ନମାନର କାର୍ଯ୍ୟର ଅଭିଯୋଗ। ଅଭିଯୋଗ ପରେ ନା ହେଉଛି ତଦନ୍ତ, ନା ହେଉଛି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।